ବଲାଙ୍ଗୀର ଜିଲ୍ଲାର ଖପ୍ରାଖୁଲ ନିକଟସ୍ଥ ଅପର ଶୋକତେଲ ଜଳସେଚନ ପ୍ରକଳ୍ପରେ ମାଛ ମଡ଼କ ହୋଇଥିବା ଦେଖିବାକୁ ମିଳିଛି ତେବେ ଅପର ଶୋକତେଲ ଜଳସେଚନ ପ୍ରକଳ୍ପ ଦ୍ୱାରା ଏହି ଅଞ୍ଚଳରେ ଏକ ହଜାର ହେକ୍ଟର ଜମି ଚାଷ ହେଉଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଏହା ଏକ ରୋଜଗାରର ଉତ୍ସ ଯାହାକି ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏହି ପ୍ରକଳ୍ପରୁ ମାଛ ମାରି ଦୁଇ ପଇସା ରୋଜଗାର କରିଥାନ୍ତି କିନ୍ତୁ ଏହି ଡ୍ୟାମ୍ରେ ଥିବା ବଡ଼ ବଡ଼ ମାଛଗୁଡ଼ିକ କୌଣସି କାରଣରୁ ମରିପଡ଼ିଥିବାର ଦେଖିବାକୁ ମିଳିଛି তেু এ মৎস্যজীৱীমানক চিন্তা বঢ়ি যিছেপটে খপৰা খুলে মৎস্য অধিকাৰী বা বিশেষজ্ঞ নপৰি হ'ল তাহপি নাহি তে প্ৰশাসন এহ তদন্ত কৰি উচিত পদক্ষেপ নেবানীয় লোকমান অনুৰোধ কৰিছিল